ଦୀର୍ଘ 22 ବର୍ଷର ସରକାର ଯିଏକି ମାଆକୁ ସମ୍ମାନ ଗାଁକୁ କାମ ଏଇ ନାରା ଦେଇ ଆସୁଛି, କିନ୍ତୁ ଆଜି ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲାରେ ଯେ ରାଜରାସ୍ତାରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆଣି ସେ ରାଜରାସ୍ତାରେ ବସାଇ ଦେଇଛନ୍ତି। ତ ଆଶାକର୍ମୀମାନେ ରହିଛନ୍ତି, ସାତ ଦଫା ଦାବି ନେଇ ବର୍ତ୍ତମାନ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ଯେଉଁ ଧାର୍ଯ୍ୟ କରିଛନ୍ତି, ତାଙ୍କ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଉନି ସେ ପର୍ଯ୍ୟନ୍ତ ସେମାନେ ଏଠି ଧାରଣାରେ ବସିବେ, ମା ଲକ୍ଷ୍ମୀଙ୍କର ପୂଜାପାଠ ମଧ୍ୟ ଆଜି କରୁଛନ୍ତି। ଯେ ସଦ୍ବୁଦ୍ଧି ସରକାରଙ୍କର ଉଦୟ ହେଉ ଏବଂ ସେମାନେ ତାଙ୍କର ଦାବି ପୂରଣ କରନ୍ତୁ। ସିଧାସଳଖ ଆମ ପାଖରେ ଆଶାକର୍ମୀମାନେ ଅଛନ୍ତି, ତାଙ୍କ ସାଥିରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କ ଦାବି ରହିଛି, କ'ଣ କ'ଣ ଦାବି ରହିଛି, କ'ଣ ପୂରଣ ହେବା ଦରକାର, କ'ଣ କହିବେ? ବର୍ତ୍ତମାନ ତ ଆମେ ଆଜିକୁ 29 ତାରିଖ ଠାରୁ ଆମେ ବସିଛୁ, ଆଉ ମାଣବସା ଗୁରୁବାର ମଧ୍ୟ ଆଜି କାହିଁ କରିଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ ବୋଲିକି ସେ କହିଛନ୍ତି ସତ, କିନ୍ତୁ ଆଜି ମାଆମାନଙ୍କୁ ଯେଉଁ ରାସ୍ତା ମଝିକୁ ଟାଣି ଆଣିକି ଆଜି ମାଆଙ୍କୁ ଯେଉଁ ସମ୍ମାନ ଦେଇଛି ବୋଲିକିରି ଆମେ ଭାବୁଛେ, ତେଣୁ ଆଜି ମାଆଙ୍କୁ ମଧ୍ୟ ଆମେ ମା ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ମଧ୍ୟ କରୁଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀର କଣ୍ଠରେ ବିଜେ କରନ୍ତୁ, ମା ମହାଲକ୍ଷ୍ମୀ ତୁରନ୍ତ ଆମର ଦାବିଟିକୁ କେମିତି ପୂରଣ କରିବେ ସେଇଟା ପାଇଁ ଆଜି ମା ଲକ୍ଷ୍ମୀଙ୍କୁ ଆମେ ଆରାଧନା କରିକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ। ଆଜି ଯେଉଁ ବସିଛନ୍ତି, କେତେ ଦିନ ହେଲାଣି ଏଠି ବସିଲେଣି, ଆଉ କାର୍ଯ୍ୟ ବନ୍ଦ ରହିଛି, ଯେଉଁ ମାଆମାନେ ରହିଛନ୍ତି, ଗର୍ଭବତୀମାନେ ରହିଛନ୍ତି, ତାଙ୍କର ସେବା ବର୍ତ୍ତମାନ କିଭଳି ଭାବରେ ହେଉଛି, ଆଉ ଆପଣଙ୍କର ମୁଖ୍ୟ ଦାବି ସବୁ କ'ଣ ରହିଛି? ଆମେ ଦେଖନ୍ତୁ ଆଜ୍ଞା, 29/11/2022 ଠାରୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛେ। ୟା ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଦେଇଥିଲୁ କିମ୍ବା ଦାବିପତ୍ର ମଧ୍ୟ ଦେଇଥିଲୁ ଯେ ଆମେ 29 ତାରିଖ ଠାରୁ କାର୍ଯ୍ୟ ସରକାର ଆମକୁ ଯେତେ ଶୀଘ୍ର ପାରିବେ ଆମକୁ ଯଦି ଡାକିକି ଆଲୋଚନା କରିବେ ଯଦି ନଚେତ କରିବେ ତାହେଲେ ଆମେ 29 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ବୋଲିକି ଆମେ ଚେତାବନୀ ଦେଇଥିଲୁ, କିନ୍ତୁ ସରକାର ସେଇ ଜିନିଷକୁ ମଧ୍ୟ ଆଲୋଚନା ପାଇଁ ଡାକିଲା ନାହିଁ। ତେଣୁକରି ଆଜି ଯେଉଁ ମାଆମାନେ ଗାଁ ଗହଳିରେ ବହୁତ ହଇରାଣ ହରକତ ଯଦି ହେବେ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ, ଆଉ କୌଣସି ଆଶାକର୍ମୀ ଦାୟୀ ରହିବେ ନାହିଁ। ଆଉ ଗୋଟେ କଥା ମଧ୍ୟ କହି ରଖୁଛୁ, ଯେଉଁଟାକି ମାଆକୁ ସମ୍ମାନ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସତ, ଆଜି କେମିତି ଆଗରେ ମାଆମାନେ ହଇରାଣ ହେବେ ସେ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ବୁଝିବେ, ଆଉ ଆଗକୁ କେମିତି କ'ଣ କରିବେ, ଶୀଘ୍ର ଆମ ଦାବିଟିକୁ ପୂରଣ ଯଦି କରିବେ ତାହେଲେ ଆମେ ଯେମିତି ଆମେ କାର୍ଯ୍ୟରେ ଆମେ ଇନଭଲ୍ଭ ହେବୁ। ଆଉ ଯେଉଁ ମା ମୃତ୍ୟୁହାର ଶିଶୁ ମୃତ୍ୟୁହାର ଥିଲା ସେ ଜିନିଷ ହେବ ନାହିଁ, ଆଜି ଯଦି ମା ମୃତ୍ୟୁହାର ଶିଶୁ ମୃତ୍ୟୁହାର ହେଲା ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସେଥିରେ ଦାୟୀ ରହିବେ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ ଜଣଙ୍କ ମାଆଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବେ ମା, ଯେଉଁ ଆପଣଙ୍କର ଦାବି ରହିଛି, କ'ଣ ସବୁ ଦାବି ରହିଛି, କ'ଣ ମୁଖ୍ୟ ଦାବି ରହିଛି ଯେଉଁଟା ପୂରଣ ହୋଇପାରୁନି? ଆମର ମୁଖ୍ୟ ଦାବି ହେଲା ଆମକୁ ଯେତିକି ଯେଉଁ ଦେଉଛନ୍ତି ସରକାର ସେତିକି ଆମର ଦରମାଟା ଯଦି ଫିକ୍ସ କରନ୍ତେ ଭଲ ହୁଅନ୍ତା। ଆମର 29/11 ବସିଛୁ ଆମେ, 2022 ବସି ଅନିର୍ଦ୍ଦିଷ୍ଟ କାଳ ବସି, ଆମର ଯେତିକି ଦିନ ପର୍ଯ୍ୟନ୍ତ ଆମର ଦାବିଟା ପୂରଣ ହେଇନି ସେତିକି ଦିନ ଅନିର୍ଦ୍ଦିଷ୍ଟ କାଳ ଆମେ ବସିକି ରହିବୁ। ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଉନି, ସାତ ଦଫା ଦାବି ନେଇ ସେ ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଉନି ସେହି ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବେ। ଆଉ ଜଣଙ୍କ ମାଆଙ୍କର ବି ପ୍ରତିକ୍ରିୟା ନେବା, କ'ଣ କହିବେ ଯେ ଯେଉଁ ଦାବି କରୁଛନ୍ତି ଆପଣ, କ'ଣ ଦାବି ରହିଛି ଆଉ ମାନେ କ'ଣ ପୂରଣ ହେବାର ଆଶା ରହିଛି କି 22 ବର୍ଷ ସରକାର ମଧ୍ୟରେ? ଯେଉଁ ଆମେ ଦୀର୍ଘ 18 ବର୍ଷ ଧରିକି କାମ କରିଛୁ, ଆମର କାମର କୌଣସି ଦରମା ପତ୍ର ଆମ କିଛିରେ, ଆମର ଏତିକି ଦାବି ସରକାରୀ ମାନ୍ୟତା ଆମକୁ ଦିଆଯାଉ, ଆଉ ଆମର ଯେକୌଣସି ଦାବି ରହିଛି ଆମକୁ ମେଡ଼ିକାଲରେ ମଧ୍ୟ ସମ୍ମାନ ଦିଆଯାଉ, ଆଶାଗୃହ ଦିଆଯାଉ, ଆଉ ଆମର ଏମିତି ବିଭିନ୍ନ 12 ଦଫା ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଏଠି ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରୁଛୁ, ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ରାଜ୍ୟ ସରକାର ଶୀଘ୍ର ଆମ ଦାବିକି ପୂରଣ କରନ୍ତୁ, ଏତିକି ଆମେ ଆଶା କରିକିରି ଏଠି ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ନ ପୂରୁଛି ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେଇକି ବସିଥିବୁ। ଆମ ଦାବି ପୂରଣ କରିଦେଲେ ଆମେ ସମସ୍ତେ ଖୁସି, ଆମକୁ ମାସିକ ଦରମା ହିସାବରେ ଦିଆଯାଉ, ଆଉ ଦିନକୁ ମଜୁରିଆ ହିସାବରେ ବି ଆମେ ପଇସା ପାଉନୁ, ସେ ହିସାବରେ ଆମକୁ ଯଦି ଠିକ୍ରେ ପଇସା ପତ୍ର ଦେବେ, ଆମର ଦରମା ଆକାର ଯଦି କରିଦେଲେ ଆମେ ବହୁତ ଖୁସି। ଆମର ଯଦି କଥା ନ ଶୁଣିବେ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସିବୁ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଆଶାକର୍ମୀମାନେ ରହିଛନ୍ତି ତାଙ୍କର 7 ଦଫା ଦାବି ରହିଛି, ସେ ଯେଉଁ ପର୍ଯ୍ୟନ୍ତ ପୂରଣ ହେଉନି ସେହି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଏହି ଧାରଣାରେ ବସିବେ। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକ, ଅର୍ଗସ୍ ନ୍ୟୁଜ୍।